ପଦମପୁର ଉପନିର୍ବାଚନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ କି ପ୍ରକାର ଭାବରେ ଜଣେ ଆଦିବାସୀ ଓଡ଼ିଆ ଝିଅ, ଯିଏକି ତାଙ୍କ ବାପାଙ୍କୁ ହରେଇଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା, ଯିଏକି ବିଜୁ ଜନତା ଦଳର ମଧ୍ୟ ପ୍ରାର୍ଥିନୀ ଥିଲେ, ତାଙ୍କ ପ୍ରତି କି ପ୍ରକାର ଭାବରେ ଅମାନବୀୟ, ଅରୁଚିକର ଏବଂ ନିମ୍ନମାନର ବକ୍ତବ୍ୟ କିଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ଏତିକି ତ କହିଥିଲେ କି ମୁଁ ଅତି ବିନମ୍ରତାର ସହିତ ଅନୁରୋଧ କରୁଛି, ଅପିଲ କରୁଛି କି ଆପଣମାନେ ଜଣେ ମହିଳା ଯିଏ ଆଜି ସାଧାରଣ ଜୀବନରେ ପଦାର୍ପଣ କରିବାକୁ ଚାହୁଁଛନ୍ତି, ଯିଏ ପବ୍ଲିକ ଲାଇଫକୁ ଆସିବା ପାଇଁ ଚାହୁଁଛନ୍ତି, ଆସୁଛନ୍ତି, ତାଙ୍କ ସହିତ ଏ ପ୍ରକାରର ଅସମ୍ମାନ ନ କରନ୍ତୁ। ଏଇଟା ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ, ଆଜି ବୋଲି ନୁହଁ, ଆଗାମୀ ଦିନମାନଙ୍କରେ ମଧ୍ୟ। ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ରମାରଞ୍ଜନ ବଳିୟାର ସିଂଙ୍କର ଆଖିରେ ଲୁହ ଥିଲା। କେବଳ ତାଙ୍କର ନୁହଁ, ଅନେକ ଲୋକଙ୍କର ଆଖିରେ ଲୁହ ଥିଲା। କାହିଁକି ଜାଣନ୍ତି? ଏହା ଏକ ସନ୍ଦେଶ ଦେଉଥିଲା, ଭାବାବେଗ ବତଉଥିଲା, ମନର ଭାବନା କହୁଥିଲା କି ଯେତେବେଳେ ଏ ପ୍ରକାର ଅସମ୍ମାନ କରାଯାଏ ଜଣେ ନାରୀ ସହିତ, କି ପ୍ରକାର ଭାବରେ ଏହି ଆଖିର ଲୁହ ଜଣେଇଥାଏ। କେବଳ ଓଡ଼ିଶାବାସୀଙ୍କର ମନର ଭାବନା ନୁହଁ, ବିଶେଷ କରି ମହିଳାଙ୍କର ଏଥିର ମନର ଭାବନା। ଓଡ଼ିଶା ଭାରତୀୟ ଜନତା ପାର୍ଟି କି ପ୍ରକାର ସନ୍ଦେଶ ମହିଳାମାନଙ୍କ ପ୍ରତି ଦେବା ପାଇଁ ଚାହୁଁଛି, ବିଶେଷ କରି ସେଇ ମହିଳାମାନଙ୍କ ପ୍ରତି ଯେଉଁମାନେ ଆଜି ପବ୍ଲିକ ଲାଇଫକୁ ଆସିବା ପାଇଁ ଚାହୁଁଛନ୍ତି, ସାଧାରଣ ଜୀବନରେ ପଦାର୍ପଣ କରିବା ପାଇଁ ଚାହୁଁଛନ୍ତି, ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି? କ'ଣ ଏଇ ସନ୍ଦେଶ ଓଡ଼ିଶା ଜନତା ପାର୍ଟି ଦଉଛି କି ଯଦି ତମେ ଆସିବ, ଯଦି ଆପଣମାନେ ଆସିବେ ଏଇ ସାଧାରଣ ଜୀବନକୁ, ତାହେଲେ ଏ ପ୍ରକାର ଆପଣଙ୍କୁ ଲଜ୍ଜିତ ଏବଂ ଲାଞ୍ଛିତ କରାଯିବ? ଆମେ ଜାଣିଛୁ କି ପ୍ରକାର ଭାବରେ ଭାରତ ବର୍ଷରେ ମହିଳାମାନଙ୍କର ସାଧାରଣ ଜୀବନରେ, ପବ୍ଲିକ ଲାଇଫରେ ଅଂଶଗ୍ରହଣ ଯଥେଷ୍ଟ କମ୍। ଏ ପ୍ରକାରର ବକ୍ତବ୍ୟ ଦେଇ, ଏ ପ୍ରକାରର ମତ ପୋଷଣ କରି କ'ଣ ଆମେ ମହିଳାମାନଙ୍କୁ ସାଧାରଣ ଜୀବନ ଠାରୁ ଆହୁରି ଦୂରେଇ ଦଉନୁ କି? ପବ୍ଲିକ ଲାଇଫ ଠାରୁ ଆହୁରି ଦୂରେଇ ଦଉନୁ କି? ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ବିଜୁ ଜନତା ଦଳର ସଭାପତି ନୁହନ୍ତି, ତାଙ୍କୁ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଓଡ଼ିଶାବାସୀ ବିଶ୍ୱାସ କରି ଆସୁଛନ୍ତି। ଏଇଟା ତାଙ୍କ ନୈତିକ ଦାୟିତ୍ୱ କହିବା ଠିକ୍ କ'ଣ, ଏବଂ ସେଇ ପ୍ରକ୍ରିୟାରେ ସେ କହିଛନ୍ତି, ଜଣେ ସିନିୟର ଷ୍ଟେଟ୍ସମ୍ୟାନ ଭାବରେ ସେ କହିଛନ୍ତି, ଆଜ୍ଞା ବାବୁ, ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ, ଏଇଟା ଭଲ ନୁହଁ, ଏମିତି କର ନାହିଁ। ଏତିକି ତ ତାଙ୍କ ନୈତିକ ଦାୟିତ୍ୱ ସେ ନିଭେଇଛନ୍ତି। ଏଇଟା ରାଜନୀତିରୁ ଉର୍ଦ୍ଧ୍ୱ, ରାଜନୀତି ଭିତରେ ସୀମିତ ନୁହଁ। ଏଇଟା ମହିଳାମାନଙ୍କର ସମ୍ମାନ ବିଷୟରେ, ତାଙ୍କର ପବ୍ଲିକ ଲାଇଫରେ, ସାଧାରଣ ଜୀବନରେ ଅଂଶଗ୍ରହଣ ବିଷୟରେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଏଇ ଭାବନାଟିକୁ ବୁଝିପାରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା କି ଜଣେ ନାରୀର ସମ୍ମାନ ବିଷୟରେ ଏଇଟା ଥିଲା। ଜଣେ ମହିଳାଟି ଯେ ଚାହୁଁଛନ୍ତି ଜେନେରାଲ ଲାଇଫକୁ, ପବ୍ଲିକ ଲାଇଫକୁ, ସାଧାରଣ ଜୀବନରେ ଅଂଶଗ୍ରହଣ କରିବା ପାଇଁ, ଏବଂ ଏହାଲେ ତାହେଲେ ସେ ଏହାକୁ ରାଜନୈତିକ ସ୍ତରରେ ଚିନ୍ତା କରିନଥାନ୍ତେ, ଜଣେ ନାରୀର ସମ୍ମାନ ସହିତ ଚିନ୍ତା କରିଥାନ୍ତେ। କିନ୍ତୁ ଏହି ପ୍ରକ୍ରିୟାରେ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟାଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ମଧ୍ୟ ଟାଣିବାକୁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଭ୍ରମାତ୍ମକ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କି ଆମ ଅତି ପ୍ରିୟର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ମଧ୍ୟ ଯଦି କୌଣସି ନାରୀ ସହିତ ଏ ପ୍ରକାର ଅସମ୍ମାନ ହେଇଥାନ୍ତା, ସେମାନେ ମଧ୍ୟ ଦୃଢ଼ତାର ସହିତ ନିନ୍ଦା କରିଥାନ୍ତେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି।